ନମସ୍କାର ଦର୍ଶକ ବନ୍ଧୁ, 28 ନଭେମ୍ବର 2025କୁ କର୍ମଫଳଦାତା ଶନି ବକ୍ରିରୁ ମାର୍ଗୀ ହେଉଛନ୍ତି, ଯିଏକି 13 ଜୁଲାଇ ଠାରୁ, 2025 13 ଜୁଲାଇ ଠାରୁ ବକ୍ରି ହେଇଥିଲେ ଏବଂ 28 ନଭେମ୍ବରକୁ ସେ ମାର୍ଗୀ ରହିବେ। ଏଇ 2025 28 ନଭେମ୍ବରକୁ ମାର୍ଗୀ ରହିବେ। ଅର୍ଥାତ୍ ମାର୍ଗୀ ମିନ୍ସ ଏଠି ଶନି ତାଙ୍କ ନିଜ 100 ଟ୍ରାକ୍ରେ ହିଁ ଚାଲିବେ ଏବଂ ମାର୍ଗୀ ରହିବା କାରଣରୁ 12ଟି ଯାକ ରାଶି ଉପରେ ସେ ତାଙ୍କର କ'ଣ ପ୍ରଭାବ ପକାଇବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏଥିରୁ ଆପଣଙ୍କ ରାଶିରେ କ'ଣ ପ୍ରଭାବ ରହିବ, ସେଇଟା ବି ଜାଣି ରଖ। ଶନି ବକ୍ରି ଥିବାବେଳେ ଯେଉଁଠି ସେ ଡିଲେଜ୍ କରୁଥିଲେ, ପ୍ରେସରରେ ରହୁଥିଲେ, କର୍ମ ଫଳ ଅନୁସାରେ ଜାତକର ପ୍ରଭାବକୁ ପ୍ରଭାବିତ କରୁଥିଲେ, ବର୍ତ୍ତମାନ ସେ ଏବେ ମାର୍ଗୀ ହେବା ଫଳରେ ସେଠାରେ ସେ ତାଙ୍କର କ୍ଲାରିଟି ଯେତିକି ଦେବା କଥା, ଜଷ୍ଟିସ୍ ରହିବା ଦରକାର, ପ୍ରୋଗ୍ରେସ୍ ଭଲ କରିବେ, ଡିସିପ୍ଲିନ୍ ଭଲ ରଖିବେ ଏବଂ ୱାର୍କ ଲେବଲ୍କୁ ଅଧିକ ଆଗକୁ ବଢ଼େଇବେ ଏବଂ ସବୁ କାମ, ଯାହାର କାମ ସବୁ ଅଟକିକି ରହିଥିବ, ସେ କାମକୁ ବି ସବୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ରହିବେ। ବର୍ତ୍ତମାନ 12ଟି ଯାକ ରାଶିରେ କ'ଣ ଏହାର ପ୍ରଭାବ ରହିବ, ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ, ଏହି ରାଶିରେ ଶନି ଦ୍ୱାଦଶ ଘରେ ରହିବେ। ଯେଉଁମାନେ ବିଦେଶ ଯାତ୍ରାରେ ଅସୁବିଧା ରହିଥିବ ଯେଉଁମାନଙ୍କର, ସେମାନଙ୍କର ସଫଳତା ରହିବ, ସେମାନେ ଯାତ୍ରା କରିପାରିବେ। ଅନେକଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ବି ରହିବ ଏବଂ ଯେଉଁମାନେ ଫ୍ୟୁଚର୍କୁ ନେଇକି କିଛି ଭୟ ରହୁଥିବ, କିଛି କରିବାରେ କିଛି ଭୟ ରହୁଥିବ, ସେମାନେ ବି ଭୟଶୂନ୍ୟ ହୋଇ ରୁହନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯେଉଁମାନେ ଷ୍ଟକ୍ ମାର୍କେଟିଂରେ ରହିଥିବେ, ସେମାନଙ୍କର ଉତ୍ତମ ରହିବ। ଆଉ ପୁରୁଣା କିଛି କାମ ଯଦି ଇନକମ୍ପ୍ଲିଟ୍ ଥିବ, ସେସବୁ ବି ପୂର୍ଣ୍ଣ ହେବ। ଯେଉଁମାନେ ଅଧିକ ଖର୍ଚ୍ଚ କରୁଥିବେ, ସେମାନେ ଟିକେ ସାବଧାନତା ଅବଲମ୍ବନ କରିବା ଦରକାର। ଏଥର ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଶନି ଏହି ରାଶିରେ ଏକାଦଶ ଗୃହକୁ ଡାଇରେକ୍ଟ ଆକ୍ଟିଭେଟ୍ କରୁଛନ୍ତି। ଆପଣଙ୍କର ଏହି ସମୟରେ ନେଟୱାର୍କ ବିଜନେସ୍ରେ ବହୁତ ଭଲ ସଫଳତା ରହିବ ଆଉ ଗୁରୁଜନମାନେ ବା ବଡ଼ମାନଙ୍କର ସହଯୋଗ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ସେମାନଙ୍କର ଆଶୀର୍ବାଦ ରହିବ ଆଉ ବନ୍ଧୁ ମିଳନ ଭଲ ରହିବ। ବହୁଦିନର ଆଶା ଆପଣ ପୂରଣ କରିବାରେ ସକ୍ଷମ ରହିବେ ଏବଂ ଏହି ଡିସେମ୍ବର ପରଠାରୁ ହିଁ ଆପଣଙ୍କ କ୍ୟାରିୟର ବେସ୍ରେ, କ୍ୟାରିୟର ୱାଇଜ୍ ଆପଣଙ୍କର ଭଲ ସମୟରେ। ମିଥୁନ ରାଶି। ଶନି ଏହି ରାଶିରେ ଡାଇରେକ୍ଟ 10th ହାଉସ୍କୁ ହିଟ୍ କରୁଛନ୍ତି। ଏଣୁ କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ସଫଳତା ହାସଲ କରିବେ। ଆତ୍ମସମ୍ମାନ ବୃଦ୍ଧି ପାଇବ, ନେମ୍ ଆଣ୍ଡ ଫେମ୍ ବି ବୃଦ୍ଧି ହେବ। ଆପଣଙ୍କର ଯେତିକି ହାର୍ଡ଼ୱାର୍କ ଥିଲା, ସେସବୁର ପରଫେକ୍ଟ ସେସବୁ ପ୍ରାପ୍ତ ହେବ। କେତେକ କ୍ଷେତ୍ରରେ ଲିଡରସିପ୍ ରୋଲ୍ ବି ରହିବ, ପ୍ରମୋସନ୍ ମଧ୍ୟ ରହିବ। ମାନେ ଆପଣଙ୍କର ଯେଉଁ ହାର୍ଡ଼ୱାର୍କ ଫାଇନାଲି ପେ ଅଫ୍ କହିଲେ ଚଳେ। ଭଲରେ ରହିବେ ମିଥୁନ ରାଶି ଲୋକ। ଯେତିକି ବି ଏଲାକୁ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହିଁବେ, ବହୁତ ଭଲସେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଆଗକୁ ନିଜର ଦକ୍ଷତାକୁ ସେ ପ୍ରମାଣିତ କରିବାରେ ସକ୍ସେସ୍ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ ଶନି ଡାଇରେକ୍ଟ ନାଇନ୍ଥ ହାଉସ୍କୁ ପ୍ଲେ କରୁଛନ୍ତି। ଆପଣଙ୍କର ଭାଗ୍ୟ କର୍ମକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ରହିବ। ଶିକ୍ଷା କ୍ଷେତ୍ର, ଯାତ୍ରା କ୍ଷେତ୍ର, ଲିଗାଲ ମ୍ୟାଟର ଉପରେ ଯାହା ସବୁ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥିଲେ, ସେସବୁ ବି ପୁରା ରିଜଲ୍ଭ ହେଇଯିବ। ଆଉ ପିତାଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି ବା ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ବିଗିଡ଼ିକି, ଇମ୍ପ୍ରୁଭମେଣ୍ଟ ଦେଖାଯିବ। ସିଂହ ରାଶି। ସିଂହ ରାଶି ମାନଙ୍କର ବର୍ତ୍ତମାନ ଶନି ଏଇଥ୍ ହାଉସ୍ରେ ପୁରା ମାର୍ଗୀ ରହିଛନ୍ତି, ଯାହାକି ସିଂହ ରାଶି ପାଇଁ ପୁରା ଟ୍ରାନ୍ସଫର୍ମେସନ୍ କହିଲେ ଚଳେ। ଆର୍ଥିକ ଅଭାବ ବି ପୂରଣ ହେବ ଆଉ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ପୂର୍ବପୁରୁଷମାନଙ୍କ ସମୟରେ ଯାହା ସବୁ ଅସୁବିଧା ଆପଣ ଦେଖୁଛନ୍ତି ବା ଘରେ ଯଦି କିଛି ଅସୁବିଧା ଅଛି, ସେସବୁ ସମାଧାନ ହେଇଯିବ। ଏବଂ ଏଣୁ ଆପଣ ଯେହେତୁ ସିଂହ ରାଶି ରହିଛନ୍ତି, ଟିକେ ଏସବୁ କ୍ଷେତ୍ରରେ ଇଗୋକୁ ଟିକେ ଆଭଏଡ଼ କଲେ ଆହୁରି ଭଲ ରହିବ। କନ୍ୟା ରାଶି। ଏମାନଙ୍କର ଶନି ବର୍ତ୍ତମାନ ଡାଇରେକ୍ଟ ସେଭେନ୍ଥ ହାଉସ୍କୁ ଟର୍ନ କରିଛନ୍ତି। ଏଠି ସେ ରିଲେସନସିପ୍ରେ କ୍ଲାରିଟି ଆଣିବେ। ଯେଉଁମାନଙ୍କର ବିବାହକୁ ନେଇକି ଅସୁବିଧା ରହିଛି, ସେମାନେ ଏବେ ଠିକ୍ ଦିଗରେ ଆଗେଇବେ ଏବଂ ଠିକ୍ ଦିଗରୁ ଆସିବ ସେମାନଙ୍କର ବିବାହ ସ୍ଥିରତା ରହିବ। ଯେପରିକି ଗୁଡ୍ ଫର୍ ମ୍ୟାରେଜ୍ ଡିସିଜନ୍ ପାଇଁ ବହୁତ ଭଲ ରହିବ। ଆଉ ବିଜନେସ୍ ପାର୍ଟନରସିପ୍ ଆଉ କମିଟମେଣ୍ଟ, ସେସବୁ ଦିଗରେ ବି ଉତ୍ତମ ପ୍ରଦର୍ଶନ ରହିବ। ଆଉ ଯାହା ଟକ୍ସିକ୍ କନେକ୍ସନ୍ ଯାହା ଥିବ, ସେସବୁ ବି ଠିକ୍ ଠାକ୍ ରହିବ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ଏହି ସମୟ ସିକ୍ସଥ ହାଉସ୍ରେ ଶନି ପୁରା ଡାଇରେକ୍ଟ ଚଳନ କରୁଛନ୍ତି। ଏଣୁ ଶତ୍ରୁତା ଥିଲେ ବିଜୟ ହାସଲ କରିବେ। ଋଣଗ୍ରସ୍ତ ଯଦି ଥିବେ, ତାହେଲେ ପରିଶୋଧ କରିବାର ସମୟ ଆସିଯାଇଛି। ଏବଂ ହେଲ୍ଥ ଇମ୍ପ୍ରୁଭମେଣ୍ଟ ବି ରହିବ। ଆଉ ଲିଗାଲ୍ ମ୍ୟାଟର୍ ଯଦି କେସ୍ କିଛି ରହିଛି, ତାହେଲେ ସେସବୁ ଦିଗରେ ବି ଏବେ ବର୍ତ୍ତମାନ ସମୟ ଭଲ ଅଛି। ବିଛା ରାଶିକୁ ଶନି ଫିଫ୍ଥ ହାଉସ୍ରେ ଅବସ୍ଥାନ କରିଛନ୍ତି। ଲଭ୍ ଲାଇଫ୍ ପୁରା ଷ୍ଟାବିଲାଇଜ୍ ରହିବ, ଆଉ ଯାହା ବି ତାଙ୍କର କ୍ରିଏଟିଭିଟି ଥିବ ସେସବୁ ଦିଗରେ ଭଲ ଗ୍ରୋଥ୍ କରିପାରିବେ। ଷ୍ଟଡି କ୍ଷେତ୍ରରେ ମଧ୍ୟ ଭଲ ଇମ୍ପ୍ରୁଭମେଣ୍ଟ ଆସିଯିବ। ଯଦି ଇନଭେଷ୍ଟମେଣ୍ଟ ରହିବେ, ତାହେଲେ ଟିକେ କନଫ୍ୟୁଜନ୍ ରହିବ, କେଉଁଠି ଇନଭେଷ୍ଟମେଣ୍ଟ କରିବେ ଏବଂ ସେ ଡିସିଜନ୍ ନେବା ଟିକେ କନଫ୍ୟୁଜନ୍ ରହିବେ। ଯେଉଁମାନେ ସନ୍ତାନ କ୍ଷେତ୍ରରେ ଚାହୁଁଥିବେ, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବର୍ତ୍ତମାନ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଧନୁରାଶିମାନଙ୍କ ପାଇଁ ବର୍ତ୍ତମାନ ଶନି ଫୋର୍ଥ ହାଉସ୍ରେ ଅଛନ୍ତି। ଏହି ହାଉସ୍ରେ ରହିଲେ କ'ଣ ହୁଏ ନା, ହୋମ୍ ପ୍ରପର୍ଟି ଯାହା ବି ଥିବ, ଯଦି ଫ୍ୟାମିଲି ମ୍ୟାଟର୍ସ କିଛି ପ୍ରୋବ୍ଲେମ୍ ଥିବ, ଏସବୁ ଠିକ୍ଠାକ୍ ରହିବ, ଆଉ ମାନସିକ ଶାନ୍ତି ବହୁତ ଭଲ ରହିବ। ଆଉ ଯଦି କ୍ରୟ ବିକ୍ରୟ କିଛି କରିବାକୁ ଚାହୁଁଛୁ, ଯେକୌଣସି ଜିନିଷ କିଣିବା ପାଇଁ ବିକ୍ରି କରିବାକୁ ଚାହୁଁଛୁ, ସେସବୁ ଦିଗରେ ବି ଭଲ ସମୟ ଅଛି, ଏସବୁ କରିପାରିବେ ଆପଣ। ଏଥର ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି ପାଇଁ ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, ପୁରା ଡାଇରେକ୍ଟ ହେଇକି ଅଛନ୍ତି। କମ୍ୟୁନିକେସନ୍ ସ୍କିଲ୍ଟାକୁ ଭଲ ଇମ୍ପ୍ରୁଭମେଣ୍ଟ କରନ୍ତି ଏବଂ ଆତ୍ମବଳ ସାହସକୁ ବୃଦ୍ଧି କରନ୍ତି। ଆଉ ବିଳମ୍ବରେ ଯେଉଁ କାମ ଗୁଡ଼ାକ ହେଉଥିବ, ସେସବୁ ଏବେ ବର୍ତ୍ତମାନ ଆଗକୁ ବଢ଼ିବ, ଆଉ ଅଟକିବନି, ଏବେ ସବୁ ଆଗକୁ ବଢ଼ିବ। ବ୍ୟବସାୟ ଆଉ ଯାତ୍ରା କ୍ଷେତ୍ରରେ ଯାହା ବି ଅଛି, ଏବେ ବର୍ତ୍ତମାନ ଆଗକୁ ଇମ୍ପ୍ରୁଭମେଣ୍ଟ କରିବେ ଏବଂ ସେ ଦିଗରେ ଆଗେଇବେ। କୁମ୍ଭ ରାଶି ପାଇଁ ଶନି ସେକେଣ୍ଡ ହାଉସ୍ରେ ରହିଛନ୍ତି, ଯାହାକି ତାଙ୍କର ଅଧିକା ଯଦି ଧନ ଖର୍ଚ୍ଚ ହେଉଥିବ, ଅନ୍ନେସେସରି ଧନ ଖର୍ଚ୍ଚ ହେଉଥିବ, ସେଇଟାକୁ ରୋକିବେ ଏବଂ ସେଭିଂ ଲାଇନ୍ଟାକୁ ଗ୍ରୋଥ୍ କରିବେ। ପାରିବାରିକ ଟେନସନ୍ ଯାହା ଅଛି, ସବୁ ଧୀରେ ଧୀରେ ଦୂର ହୋଇଯିବ, ଆଉ ଏଇଟା ତାଙ୍କ ପାଇଁ ଗୋଟେ ପାୱାରଫୁଲ୍ ଟାଇମ୍ ରହିବ ପାଇଁ, ଆଗକୁ ବଢ଼ାଇବା ପାଇଁ ବହୁତ ଭଲ ସମୟ ରହିବ। ସେ ଚାହିଁଲେ ଆଗକୁ ବଢ଼େଇ ପାରିବେ, ଭଲସେ ହେବ ମଧ୍ୟ। ମୀନ ରାଶି, ସବୁଠାରୁ ଲାଷ୍ଟ ରାଶି ମୀନ ରାଶି। ମୀନ ରାଶିରେ ଶନି ନିଜ ଘରେ ଅଛନ୍ତି, ଜନ୍ମ ରାଶି ମାନେ ଫାଷ୍ଟ ହାଉସ୍ରେ ହିଁ ଅଛନ୍ତି ଡାଇରେକ୍ଟ ହେଇକି। ଲାଇଫ୍ର ଯେଉଁ ଡିରେକ୍ସନ୍ ଅଛି, ସେଇଟା ଆପଣଙ୍କୁ କ୍ଲିଅରଲି ଦେଖାଯିବ। ଆଜି ପର୍ଯ୍ୟନ୍ତ କ'ଣ ଗୋଟେ କନଫ୍ୟୁଜନ୍ରେ ଥିଲେ, ସେଇଟା ବି ବର୍ତ୍ତମାନ କ୍ଲିଅର ଦେଖାଯିବ ଯେ ଆପଣ କ'ଣ କରିବେ ଆଗକୁ। ଆଉ ଯେତିକି ସେଲ୍ଫ ଡିସିପ୍ଲିନ୍, ସେଇଟା ବି ଇନକ୍ରିଜ୍ ରହିବ, ଆଉ କନଫିଡେଣ୍ଟ ଲେଭେଲ୍ ବି ବହୁତ ବଢ଼ିବ, ଭଲସେ ଆଗକୁ ବଢ଼ିବ। ଏଇ ଡିସେମ୍ବରଟା ସମସ୍ତ କ୍ଷେତ୍ରରେ ଯେ ମାନେ ପ୍ରକୃତ ମାର୍ଗ ଯେଉଁଟା ଆପଣଙ୍କୁ ମିଳିଯିବ, ଆପଣ ନିଜେ ବି ବୁଝିବାକୁ ଚେଷ୍ଟା କରିବେ ଏବଂ କେଉଁ ମାର୍ଗରେ ଗଲେ ଆପଣଙ୍କର ଭଲ ରହିବ, ସେ ମାର୍ଗକୁ ବି ଆପଣ ଆପଣେଇବେ ନିଜେ। ତେଣୁ ଏ ଥିଲା 12ଟି ଯାକ ରାଶିର ପ୍ରଭାବ, ଶନି ମହାଗ୍ରହ ଯେତେ ମାର୍ଗୀ ହେଇଛନ୍ତି, ମାର୍ଗୀର ରାଶିର ପ୍ରଭାବ। ସମସ୍ତ ରାଶି ପାଇଁ କିଛି ନା କିଛି ଉତ୍ତମ ଫଳ ତ ନିହାତି ରହିଛି, ଆଉ ଏହି ଫଳକୁ ନେଇକି ଆଗକୁ ବଢ଼ନ୍ତୁ ଏବଂ ଭଲରେ ରୁହନ୍ତୁ। ଏବଂ ଆପଣଙ୍କ ଲାଇଫରେ କ'ଣ ସବୁ ଚେଞ୍ଜେସ୍ ଆସିଛି ଏବଂ କ'ଣ କ'ଣ ଚେଞ୍ଜ ରହିଛି ଏବଂ ଆଉ କ'ଣ ଯଦି କିଛି ଜାଣିବାକୁ ଅଧିକ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏବଂ ମୋର ଏହି ପୋଷ୍ଟଟି ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଏଇଟା ସେୟାର କରନ୍ତୁ, ଅନ୍ୟମାନଙ୍କ କାମରେ ବି ଆସିଯିବ। ଏବଂ ଆପଣଙ୍କ ଜୋଡ଼ିଆକ୍ ସାଇନ୍ କ'ଣ ଅଛି ମଧ୍ୟ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।